ପ୍ରିୟ ବନ୍ଧୁଗଣ, ବୈରାମନଗର ବାଲେଶ୍ୱର ରାଷ୍ଟ୍ରପତି ସେଣ୍ଟରରୁ ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ ଆଜି ମୋର ପୁଣି ଏକ ସୁନ୍ଦର ଭିଡ଼ିଓ ନେଇ ଆପଣଙ୍କ ସାମ୍ନାରେ ଉପସ୍ଥିତ ହୋଇଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆନ୍ତରିକ ହୃଦୟ ଭରା ନମସ୍କାର। ଆଜି ଏକ ସୁନ୍ଦର ସ୍ୱାଦର, ଅଲଗା ସ୍ୱାଦର ଭିଡ଼ିଓ ଆଜି ସମସ୍ତଙ୍କୁ ଭେଟିବାକୁ ଚାହୁଁଛି। ବିଷୟବସ୍ତୁ ହେଲା ପ୍ରାରବ୍ଧର ଫଳ ଏବଂ ଏ ଜନ୍ମର କର୍ମ ଯେ କିପରି ଅଙ୍ଗାଙ୍ଗୀ ଭାବେ ସମ୍ବନ୍ଧିତ, ସେଇ ବିଷୟରେ ଆଜି ମୁଁ ଆପଣମାନଙ୍କୁ କହିବି। ବହୁତ ଇଣ୍ଟରେଷ୍ଟିଂ ଜିନିଷ, ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆକୁ ଆପଣ ମର୍ମେ ମର୍ମେ ହୃଦୟଙ୍ଗମ କରନ୍ତୁ ଏବଂ ବୁଝିବାକୁ ଚେଷ୍ଟା କରନ୍ତୁ। ଆଷ୍ଟ୍ରୋଲୋଜି ସାଇନ୍ସ ଅନୁସାରେ ମଣିଷର ଫଳ, ଏ ଜନ୍ମର ଫଳ ପ୍ରାରବ୍ଧ ଅନୁସାରେ ହିଁ ମିଳିଥାଏ। ସମାନ ଜାତକ, 100 ଜଣଙ୍କର ସମାନ ସମୟ, ସମାନ ତାରିଖ, ସମାନ ଜାଗାରେ ଜନ୍ମ ହେଲେ ମଧ୍ୟ ଜାତକ ସମସ୍ତଙ୍କର ସମାନ ହୋଇଥାଏ, କିନ୍ତୁ ସମସ୍ତଙ୍କର ହାତର ରେଖା ବା ହାତ ଅଲଗା ଅଲଗା ହୋଇଥାଏ। ଯେପରି ଜଣଙ୍କର ମୁହଁ ଆଉ ଜଣଙ୍କ ମୁହଁ ସହିତ କେବେ ମିଶେ ନା, ସେହିପରି ଜଣଙ୍କ ହାତ ଆଉ ଜଣଙ୍କ ହାତ ସହିତ କେବେ ମିଶେ ନା। ତେଣୁ ସମାନ ଜାତକ ହେଇ ଜଣେ ଖୁସିରେ ଜୀବନ ଅତିବାହିତ କରୁଥିଲା ବେଳେ ସେଇ ସମାନ ଜାତକରେ ବ୍ୟକ୍ତି ଜଣଙ୍କର ଜୀବନ କଳା ବାଦଲରେ ଢାଙ୍କି ହୋଇଯାଏ। ଅନେକ ଦୁଃଖ କଷ୍ଟ ସହି ସେ ଜୀବନ ବିତାଏ। ତେଣୁ ଯେ ହସ୍ତରେଖା ଯେ କେତେ ଗୁରୁତ୍ୱ ବହନ କରେ, ଏହା ଏଥିରୁ ସ୍ପଷ୍ଟ ଅନୁମେୟ। ଯେତେବେଳେ କୌଣସି ଅନୁକୂଳ ବା ପ୍ରତିକୂଳ ସ୍ଥିତି ସାମ୍ନାକୁ ଆସିଯାଏ, ସେତେବେଳେ ହାତର ରେଖା ସ୍ପଷ୍ଟ ଭାବରେ ଇଣ୍ଡିକେଟ୍ କରିଦେଇଥାଏ ଏବଂ ଯାହାର ସତ୍ୟତା 100% ରହିଛି, ଏଥିରେ କିଛି କାହାରି ଦ୍ୱିମତ ହେବାର ହିଁ ନାହିଁ। ତେଣୁ ସମସ୍ତେ ଆପଣମାନେ ଜାତକ ପାଇଁ ସମସ୍ତେ ଆମ ଜାତକ ଦେଖନ୍ତୁ, ଆମ ରାଶି କ'ଣ ହେଇଛି କୁହନ୍ତୁ କହିବା ବେଳକୁ ଆପଣ ସବୁବେଳେ ହସ୍ତରେଖାରେ ଯେ କେତେ ଗୁରୁତ୍ୱ ଅଛି, ତାହାକୁ ଜାଣିବା ଦରକାର। ମନେ ରଖନ୍ତୁ, ମଣିଷ ଜୀବନ ଦୁଇଟି ବିଭାଗ ଦେଇ ମଣିଷ ଜୀବନ ଗଢ଼ି ଚାଲେ। ମଣିଷ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଦୁଇଟି ବିଭାଗ ଦେଇ ମଣିଷ ଗଢ଼ି ଚାଲେ। ଗୋଟିଏ ହେଲା କର୍ମ ବିଭାଗ, ଅନ୍ୟଟି ହେଲା ଫଳ ବିଭାଗ। ମଣିଷ ନିଜର ମନ, ନିଜର ବୁଦ୍ଧି, ନିଜର ଚିନ୍ତାଧାରାକୁ ପାଥେୟ କରି କର୍ମ କରିଚାଲେ, କିନ୍ତୁ ଯେହେତୁ ଫଳଟି ପ୍ରାରବ୍ଧରୁ ଅଧୀନ, ତେଣୁ ପ୍ରାରବ୍ଧ ଅନୁସାରେ ଅନୁକୂଳ ବା ପ୍ରତିକୂଳ ଫଳ ଆସିଥାଏ। ଜଣେ କମ୍ ପରିଶ୍ରମ କରି ଉଚ୍ଚତମ ସୋପାନରେ ପହଞ୍ଚୁଥିଲା ବେଳେ ଆଉ ଜଣେ ବହୁ ଅଧିକ ପରିଶ୍ରମ କରି ମଧ୍ୟ ପ୍ରତିକୂଳ ପରିସ୍ଥିତି ସାମ୍ନା କରି ସେଭଳି ସୋପାନରେ ପହଞ୍ଚି ପାରେ ନା। ତେଣୁ ଭଗବାନ ଗୀତାରେ କହିଛନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ମଣିଷ ସବୁବେଳେ କର୍ମ କରିଚାଲିବା ଉଚିତ ଏବଂ ଫଳକୁ ଆଶା କରିବା କଥା ନୁହେଁ। କାହିଁକି ନା ଫଳ ହେଉଛି ପରତନ୍ତ୍ର ବା ଫଳ ହେଉଛି ପ୍ରାରବ୍ଧରୁ ଆସିଥାଏ। ଜଣେ କହିଦେବ, ମୁଁ କର୍ମ କଲି, ମୋର ଫଳଟା ପାଇଯିବି, କିନ୍ତୁ ସେ ଫଳଟା ଯେ ପ୍ରାରବ୍ଧରୁ ଆସୁଛି, ସେଟାକୁ ଅନୁଭବ କରିବା ଉଚିତ। ଏ ସଂସାରରେ ଯେତେ ପ୍ରାଣୀ ଅଛନ୍ତି, କୀଟ ପତଙ୍ଗଠୁ ଆରମ୍ଭ କରି ପଶୁ ପକ୍ଷୀ ପର୍ଯ୍ୟନ୍ତ ସମସ୍ତ ପ୍ରାଣୀ ଭୋଗଜନୀ ଅଟନ୍ତି। ସେମାନଙ୍କ ପାଇଁ ଏପରି କର, ଏପରି କର ନାହିଁ, ଏପରି ବିଧାନ ନାହିଁ। ସେମାନେ ସମସ୍ତେ ପ୍ରାରବ୍ଧର କର୍ମ ଅନୁସାରେ, ପ୍ରାରବ୍ଧର ଫଳ ଅନୁସାରେ ସେମାନେ କର୍ମ କରନ୍ତି ଏବଂ ଭୋଗ କରନ୍ତି। ସେମାନଙ୍କ ଯୋନିଟା ଭୋଗ ଯୋନି। ତେଣୁ ମଣିଷ ଟୋଟାଲ ସ୍ୱତନ୍ତ୍ର। ମଣିଷ କର୍ମ କରିବାରେ ସ୍ୱତନ୍ତ୍ର, କିନ୍ତୁ ଫଳ ପାଇବାରେ ପରତନ୍ତ୍ର, କାରଣ ଫଳଟା ପ୍ରାରବ୍ଧର ଅଧୀନ। ତେଣୁ ଆମେ ସବୁବେଳେ ସତ୍ କର୍ମ କରିବା, ଉଚିତ କର୍ମ କରିବା। ଆଧ୍ୟାତ୍ମବାଦୀ କର୍ମ କଲେ ଆମେ ଆତ୍ମତୃପ୍ତି ଲାଭ କରିବା ନିଶ୍ଚିତ। ଯେତେବେଳେ ଆପଣ ପାଖକୁ ପ୍ରତିକୂଳ ପରିସ୍ଥିତି ଆସୁଛି, ଆପଣ ଯଦି ଭାବି ନେବେ ଯେ ଇଏ ମୋର ପୂର୍ବ ପାପର ପାପ କ୍ଷୟ ହେଉଛି, ଏ ପ୍ରତିକୂଳ ସ୍ଥିତି ଭଗବାନଙ୍କର ବିଧାନ, ୟା ଦ୍ୱାରା ମୋର ପୂର୍ବ ପାପର କ୍ଷୟ ହେଉଛି, ଯଦି ଆପଣ ଭାବି ନେବେ, ଆପଣ ଦେଖିବେ କେତେ ମାନସିକ ଶାନ୍ତି ପାଇବେ। ଆପଣ ଯଦି ପ୍ରତିକୂଳ ପରିସ୍ଥିତି ଭାଙ୍ଗି ପଡ଼ିବେ, ତାହେଲେ ଆପଣ ନିଜେ ତ ପରିସ୍ଥିତିକୁ, ପ୍ରତିକୂଳ ସ୍ଥିତିକୁ ଆପଣ, ଯେହେତୁ ଆପଣ ପ୍ରତିକୂଳ ସ୍ଥିତିକୁ ବଦଳାଇବା ପାଇଁ ଆପଣ କୌଣସି ସାମର୍ଥ୍ୟ ନାହିଁ, କାରଣ ଏଇଟା ପ୍ରାରବ୍ଧରୁ ଆସିଥାଏ, ତେଣୁ ନିରାଶା ଏବଂ ହତାଶାରେ ଆପଣ କେବଳ ପଡ଼ିବେ। ଅନ୍ୟ କିଛି ଏଥିରେ ପ୍ରତିକାର ହିଁ ନାହିଁ। ତେଣୁ ସବୁବେଳେ ମନେ ରଖନ୍ତୁ, ଯେତେ ପ୍ରତିକୂଳ ସ୍ଥିତି ଆସିଲା, ଭଗବାନଙ୍କ ବିଧାନ ଭାବି ନେଲେ, ପୂର୍ବ ପାପ କ୍ଷୟ ହେଉଛି ଯଦି ଭାବି ନେବେ, ଆପଣ ନିଶ୍ଚିତ ଭାବରେ ଆପଣ ଶାନ୍ତି ପାଇବେ। ତେଣୁ ପ୍ରତି ମଣିଷର ଯଦି ନିଜକୁ ଇଏ ଭଗବାନଙ୍କର, ଏ ବିଶ୍ୱକୁ ଭଗବାନଙ୍କର ବିରାଟ ରୂପ ଚିନ୍ତା କରେ, ଯଦି ନିଜେ ନିଜର ତନ ମନ ଧନକୁ ଖର୍ଚ୍ଚ କରି, ବୁଦ୍ଧିକୁ ଖର୍ଚ୍ଚ କରି ଏ ଜନତା ଜନାର୍ଦ୍ଦନଙ୍କ ସେବାରେ ଲଗେଇବେ ଏବଂ ଆପଣ ଦେଖିବେ ଆପଣଙ୍କର ଜୀବନର ପୂର୍ଣ୍ଣତା ଆପଣ ଉପଲବ୍ଧି କରିବେ, ଆପଣଙ୍କ ଜୀବନର ପୂର୍ଣ୍ଣତା ଆସିଯିବ। ଏବଂ ଆପଣ ଯେ ପର ପାଇଁ ବା ପୁଣି ପ୍ରାରବ୍ଧ, ସୁନ୍ଦର ପ୍ରାରବ୍ଧ ତିଆରି କରିବେ, ଏଥିରେ କିଛି ଦ୍ୱିମତ ନାହିଁ, ଏଥିରେ କିଛି ଅସୁବିଧା ନାହିଁ। ତେଣୁ ମୋର ଆପଣ ସମସ୍ତଙ୍କୁ ଅନୁରୋଧ, ଆପଣ ଯଦି ଉଚିତ କର୍ମ କରନ୍ତି, ଉଚିତ ବା ଆପଣ ଆଧ୍ୟାତ୍ମବାଦୀ କର୍ମରେ ଲିପ୍ତ ରୁହନ୍ତି, ନିଜକୁ ସବୁବେଳେ ଜନତା ଜନାର୍ଦ୍ଦନ ସେବାରେ ବା ଲୋକମାନଙ୍କ କିପରି ସୁଖୀ ହୁଅନ୍ତୁ, ଲୋକମାନେ କିପରି ଖୁସିରେ ରୁହନ୍ତୁ, ପ୍ରତ୍ୟେକ ଜୀବଜଗତ ପ୍ରତ୍ୟେକ ପ୍ରାଣୀ କିପରି ଖୁସିରେ ରୁହନ୍ତୁ, ଯଦି ଆପଣ ଏଇ ଚିନ୍ତା ଆପଣ ରହିବ, ଆପଣ ଦେଖିବେ ଆପଣ ପ୍ରାରବ୍ଧ କେତେ ସୁନ୍ଦର ହେଇଯିବ। ଆପଣ ଏହାକୁ ଶେଷ ସମୟକୁ ଆପଣ ଅନୁଭବ କରିବେ। ତେଣୁ ମୋର ଆଜି ସମସ୍ତଙ୍କୁ ଉପଦେଶ ଯେ ହସ୍ତରେଖା ଆଉ ଜାତକ ଏ ଯେଉଁ ଭିତରେ ଅଙ୍ଗାଙ୍ଗୀ ଭାବେ ଜିନିଷ ଜଡ଼ିତ, ଆପଣ ସବୁବେଳେ ହସ୍ତରେଖାକୁ ଗୁରୁତ୍ୱ ଦିଅନ୍ତୁ ଏବଂ ପ୍ରାରବ୍ଧର କର୍ମ, ପ୍ରାରବ୍ଧର ଫଳକୁ ଆପଣ ସବୁବେଳେ ବିଶ୍ୱାସ ରଖନ୍ତୁ। ଦେଖିବେ ଆପଣ ଶାନ୍ତିରେ ଆପଣ ଜୀବନ କଟେଇବେ ଏବଂ ଆପଣ ଜୀବନର ପୂର୍ଣ୍ଣତା ଆସିବ। ମୁଁ ଆଜି ଏଇ ସଂକ୍ଷିପ୍ତ ଛୋଟ ଭିଡ଼ିଓଟି ମାଧ୍ୟମରେ ଆପଣମାନଙ୍କୁ ଗୋଟିଏ ଛୋଟ ପରାମର୍ଶ ଦେଇଥିବାରୁ ମୁଁ ଆପଣଙ୍କୁ ପାଖରେ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି। ଆପଣ ଏହାକୁ ମର୍ମେ ମର୍ମେ ଅନୁଭବ କରନ୍ତୁ, କରି ଆପଣ ଯଦି ଉଚିତ ଢଙ୍ଗରେ ଆପଣ ଆଗେଇବେ, ଆପଣ ଦେଖିବେ ଏ ସଂସାର ଉପକାର ହେବ, ଏ ଜନକଲ୍ୟାଣର ଉପକାର ହେବ, ଏ ସମସ୍ତଙ୍କର ମଙ୍ଗଳ ହେବ ଏବଂ ଆପଣଙ୍କର ମଙ୍ଗଳ ମଧ୍ୟ ହେବ। ମୁଁ ଆଜି ଏତିକି କହି ମୋର ବିଷୟଟି ମୁଁ ଶେଷ କରୁଛି। ଆପଣ ଏହାକୁ ଜନମାନସରେ ବା ଜନସମୁଦାୟରେ ପହଞ୍ଚିବା ପାଇଁ ସେୟାର କରନ୍ତୁ ଏବଂ ସମସ୍ତେ ଏ ଭିଡ଼ିଓଟିକୁ ଦେଖି ସମସ୍ତେ ନିଜକୁ ପରିବର୍ତ୍ତନ କରନ୍ତୁ। ଏ ଦୁଃଖ ସମସ୍ତଙ୍କର ଲାଘବ ହେଉ, ଏ ଦୁଃଖରୁ ସମସ୍ତେ କେମିତି ମୁକ୍ତି ପାଆନ୍ତୁ, ଏତିକି ମୋର ଆଜି ସମସ୍ତଙ୍କ ପାଖରେ କାମନା। ଏତିକିରେ ମୁଁ ରହୁଛି। ଧନ୍ୟବାଦ।